ଫୁଲବେଗ ମଲ୍ଲିକ। ମୁଁ ଆପଣଙ୍କୁ କହିଯାଉଛି ଯେ ଆମ ଓଡ଼ିଶାରେ ଏତେ କାହିଁକି ଇଏ ହେଉଛି, ଅନ୍ୟାୟ ଅତ୍ୟାଚାର ଚାଲି ରହିଛି ସବୁବେଳେ କାହିଁକି? ଆପଣଙ୍କ ଘର ପରିବାରର ସମସ୍ୟା ଆପଣଙ୍କ ଘର ପରିବାର ଭିତରେ ହିଁ ରଖନ୍ତୁ। ବାହାର ଲୋକ ଶୁଣିଲେ କ'ଣ କିଏ ନାହିଁ କହିବ, ସେଥିରେ କହିଲେ ଆପଣଙ୍କୁ କ'ଣ ସମ୍ମାନ ମିଳିବ, କ'ଣ ଇଜ୍ଜତ ମିଳିବ? ନାଇଁ ନା, କିଛି ମିଳିବନି ନା। ତ ବାହାରକୁ ଆସିବା ଏତେ ପବ୍ଲିସିଟି ହେବା କିଛି ଆବଶ୍ୟକ ନାହିଁ ନା। ଆପଣଙ୍କ ଘର ପରିବାରର କଥା ଘର ପରିବାର ଭିତରେ ରହିଲେ ଠିକ୍ ହେବ, ଆପଣଙ୍କ ଚାରି କାନ୍ଥ ଭିତରେ ରହିଲେ ଠିକ୍ ହେବ। ଆପଣ ଯଦି ସାରା ସମଗ୍ରରେ ବୁଲିକି କହିବେ ମୋ ସ୍ୱାମୀ ଏସା କଲା, ମୋ ସ୍ୱାମୀ ମୋତେ ଛାଡ଼ିଦେଲା, ମୋ ସ୍ୱାମୀ ଇଏ କଲା, ଆପଣଙ୍କୁ କିଏ ବୁଝିବେ ଏ କଥା କହିଲେ ଟିକେ? କିଏ ବୁଝିବେନି ନା। ତ ତା ଆଗରେ ଆସିକିରି ମୁଣ୍ଡ ଇଏ କଲେ କ'ଣ ହେବ? କିଛି ହେବନି। ଯଦି ବି ଭୁଲ ହେଇଛି ପରିବାର ଭିତରେ ସମସ୍ତଙ୍କର ଭିତରେ ସେମିତି ଭୁଲ ଥାଏ, ସେଇ ସ୍ୱାମୀ ସ୍ତ୍ରୀ ଫେରେ ଏକାଠି ହେଇକିରି ଫେରେ ଘର ସଂସାର ଆରମ୍ଭ କରନ୍ତି। କ'ଣ ପାଇଁ? ସେ ଜାଣିଛନ୍ତି ଆମର ଆଗକୁ ସୁଖ ଶାନ୍ତି ସବୁ ମିଳିବ। ସ୍ୱାମୀ ବି ଚାହେଁ ସ୍ତ୍ରୀ କି, ସ୍ତ୍ରୀ ବି ଚାହେଁ ସ୍ୱାମୀ କି। ଏଇଆ ନୁହେଁ ଯେ ଟିକେ ଝଗଡ଼ା ଝାଣ୍ଟିରେ ଆମେ ଘର ଛାଡ଼ିଦେବା, ଆମ ସ୍ୱାମୀକି ଆମେ ଛାଡ଼ିଦେବା, ଏହା ଠିକ୍ ନୁହେଁ। ଜୀବନଟା ପାଇଛ, ଜୀବନଟା ଠିକ୍ ଭାବରେ ଉପଭୋଗ କର। ଆମେ ତ ଉପଭୋଗ କରିପାରିବାନି, ଲାଭ କ'ଣ ହେବ? କିଛି ହେବନି ନା। ଲାଷ୍ଟକୁ ଜୀବନଟା ହିଁ ପାଣି ଫଟକା ଜୀବନ। କେତେବେଳେ ଆମର ଜୀବନ ଅଛି ଯେ ଆମେ ବଞ୍ଚିଛେ, କେତେବେଳେ ନାହିଁ ତ ଜୀବନ ଆମେ ଫଟକିନି ଉପରକୁ ଟିକେଟ୍ କାଟିଦେବା। ଭଗବାନ ବି କହିଛନ୍ତି ଯେତେ ପର୍ଯ୍ୟନ୍ତ ଜୀବନ ଥିବ ସେତେ ପର୍ଯ୍ୟନ୍ତ ଆମର ଲୋଭ ଅଛି। ତେଣୁକରି ସେ ଜୀବନଟା ଥିବା ଭିତରେ ଆମେ କିଛି ଭଲ କାମ କଲେ ଆମକୁ ଲୋକ ପ୍ରଶଂସା କରିବେ। ଆଉ ଏପରି ଆମ ଘରେ ଟିକେ ଅସୁବିଧା କଳି ଝଗଡ଼ା ହେଲେ ଆମେ ବାହାର ଲୋକ ଆଗରେ ଯାଇ କହିଲେ କିଏ କିଛି କରିପାରିବ? ଆମର କିଏ କିଛି କରିପାରିବେନି ନା। ତେଣୁକରି ପଦା ଲୋକଙ୍କୁ ଜଣାଇବାକୁ କିଛି ଆବଶ୍ୟକ ନାହିଁ। ଆମ ଘର କଳି ଆମ ଘର ଭିତରେ ହିଁ ରହିବାଟା ଠିକ୍। ଘର କଳି ଯଦି ଘର କଳି ଭିତରେ ନ ରହିବା ଠିକ୍, ତାହେଲେ ବାହାରକୁ ଗଲେ କ'ଣ ଫାଇଦା ହେବ? କିଛି ହେବନି। ଲୋକ ଯେ ଇଆଡ଼ୁ ସିଆଡ଼ୁ ବହୁତ ଗୁଡ଼ିଏ କଥା କହିବେ ଆପଣଙ୍କୁ। ଆପଣ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରିବେନି ଠିକ୍ସେ, ଶାନ୍ତିରେ ବି ଖାଇପାରିବେନି, ଶାନ୍ତିରେ ବି ଶୋଇପାରିବେନି, ଶାନ୍ତିରେ ବି ଆପଣଙ୍କ ପିଲା ଛୁଆ, ଆପଣଙ୍କ ମାଆ ଭଉଣୀ ଭାଇ କାହା ଆଗରେ ବି ମୁଣ୍ଡ ଟେକି ଚାଲିପାରିବେନି। ଆପଣ ଗୋଟେ ଭଲ କଥା ଯେତେବେଳେ କହିଲେ ଆପଣଙ୍କୁ ସମସ୍ତେ ଖରାପ ଭାବିବେ। କ'ଣ ଦରକାର? ସେଠି ଭଲ କଥା କହିବା ହିଁ ଦରକାର ନାହିଁ। ଯେଉଁଠି ଆପଣଙ୍କର ଇଜ୍ଜତ ନାହିଁ ସେଠି ଆପଣ କେବେ ହେଲେ କଥା କୁହନ୍ତୁନି। ଆଉ ଯେତେବେଳେ ଆପଣଙ୍କୁ ମୂଲ୍ୟ ଦିଆହେଉଛି ନା କଥା କହିବା ପାଇଁ, ଆପଣ ସେତେବେଳେ ଯାଇ କଥା କୁହନ୍ତୁ। ନଚେତ୍ ତା ବିନା ଆପଣଙ୍କ କଥାବାର୍ତ୍ତା କିଛି କରନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ କିଛି ପଚରା ଯାଇନି ସେଠି ଆପଣ କିଛି କହିବାର ଆବଶ୍ୟକତା ହିଁ ନାହିଁ। ତେଣୁକରି ଉପରେ ପଡ଼ିକିରି କଥାବାର୍ତ୍ତା କରିବା କିଛି ମୂଲ୍ୟ ହିଁ ନାହିଁ। ସବୁବେଳେ ଶାନ୍ତ ରହିବେ, ଯିଏ ଯାହା ପଚାରିବ ତା କହିବେ, ଆଉ ଖୁସିରେ ରହିବେ, ମସ୍ତ ରହିବେ, ବାସ୍ ଏତିକି। ଏବେ ଗୋଟେ ରିସେଣ୍ଟଲି ଗୋଟେ ଖବର ଆସିଛି, ଆପଣ ଦେଖିଛନ୍ତି ନା ନାହିଁ? ଦୀପିକା ପ୍ରମିଳା ମାଉସୀକି ସାଙ୍ଗରେ ଧରି ଯେଉଁ ତା ସ୍ୱାମୀ ଆଗରେ ଧାରଣା ଦେଉଛି କି ମୋତେ ମୋ ସ୍ୱାମୀ ଗ୍ରହଣ କରୁନାହିଁ। କାହିଁକି ଗ୍ରହଣ କରିବନି? କ'ଣ ଅସୁବିଧା ଅଛି? କ'ଣ ତୁମଠି କିଛି ଅସୁବିଧା ନାହିଁ ନା, କାହିଁକି ଗ୍ରହଣ କରିବନି? ସମସ୍ତେ ସ୍ୱାମୀ ଚାହାନ୍ତି ଯେ ମୋ ସ୍ତ୍ରୀ କେମିତି ଭଲରେ ରହିବ, ସ୍ତ୍ରୀ ବି ଚାହେଁ କେମିତି ସ୍ୱାମୀ କେମିତି ଭଲରେ ରହିବ। କାହିଁକି ଗ୍ରହଣ କରିବେନି ଜଣେ? ଆପଣଙ୍କର କିଛି କମ୍ ନଜର ଆସୁଛି ତାଙ୍କ ପ୍ରତି, ସେଥିପାଇଁ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆପଣଙ୍କ ସ୍ୱାମୀ ପ୍ରତି କିଛି ଆପଣ ଭଲ କରନ୍ତୁ। ଜଣଙ୍କଠୁ କିଛି ପାଇବାକୁ ହେଲେ ଆମକୁ କିଛି ହରାଇବାକୁ ପଡ଼ିବ। ଯାହା ଗୀତା ଭାଗବତରେ ଲେଖା ହେଇଛି, ଆମେ ଟିକେନାରୁ କରିଦେବା, ତା ପ୍ରତି ଆମର କିଛି ଲୋଭ ଫଳ କିଛି ପାଇବାନି। ତାପରେ ଆମେ ହଠାତ୍ ଛାନିଆ ହେଇଯାଉଛେ, କାହିଁକି ଆମକୁ ଫଳ ମିଳିଲାନି, ଇଏ ମିଳିଲାନି, ଚେଷ୍ଟା ମିଳିଲାନି, ଆମେ ହଠାତ୍ ଛାନିଆ ହେଇଯାଉଛେ। ହଠାତ୍ ଛାନିଆ ହେଇକି ସେ ଜିନିଷ ବି ଆମେ ଛାଡ଼ି ଦେଉଛେ। ନା, ଏମିତି କରିବନି। ଯେତେବେଳେ କିଛି ଗୋଟେ କରିବା ଆପଣ ପୁରା ମନ ନିର୍ଦ୍ଧାରିତ କରିକି କରନ୍ତୁ। ଦେଖିବେ କିଛି ସମୟ ଲଗାନ୍ତୁ, ଏଥିରେ ପାଇବେ, ସବୁ କିଛି ପାଇବେ। ତା ବୋଲି ନୁହେଁ ଯେ ଆମେ ଆଜି କଲେ କାଲିକି ଆମକୁ ଫଳ ମିଳିଲାନି। ନା, କର୍ମ କରିଚାଲ। ଭଗବାନ କହିଛନ୍ତି କର୍ମ କରିଚାଲ। କର୍ମ ପଛରେ କେବେ ଅବହେଳା କରନ୍ତୁନି। କର୍ମ କଲାବେଳେ କେବେ ମନୋଯୋଗ କରନ୍ତୁନି। କର୍ମ କଲାବେଳେ କେବେ ହେଲେ ଆକୁ ତାକୁ କହିବନି, ଛୋଟ ବଡ଼ କଥା ଭାବିବନି, କେବେ ବି ଭାବିବନି। ଛୋଟ କାମଟା ହେଲେ ବି ବଡ଼ କାମର ହେଲେ ବି ବହୁତ ବଡ଼ କାମ। ବାସ୍ ତୁମ ମନକୁ ଥରେ ପଚାରି ଦେଖ, ତୁମେ ଏ ସଂସାରକୁ ଆଇଛ କ'ଣ ପାଇଁ? ଭଲରେ ଟିକେ ରହିବା, ଲୋକଙ୍କ ତ ହସ ଖୁସି ଭଲ ମାଗରେ ରହିବା, ଏତିକିଟା ହିଁ ଆମର ସବୁ ବଡ଼। ଧନ ସମ୍ପତ୍ତି କିଛି ନୁହେଁ ଦୁନିଆରେ ବନ୍ଧୁ, ଧନ ସମ୍ପତ୍ତି କିଛି ନୁହେଁ। ଆଜି ଅଛି କାଲି ନାହିଁ, ବୁଝିପାରୁଛନ୍ତି?
ଆଜି ଅଛି କାଲି ନାହିଁ। କାହିଁକିନା ଧନ ସମ୍ପତ୍ତି ହିଁ ଆମ ଜୀବନରେ ସବୁକିଛି ନୁହଁ। ମୁଁ ମାନୁଛି ଧନ ସମ୍ପତ୍ତି ଥିଲେ ଯାଇକି ଆମ ଲୋକ ପଚାରିବେ ହଁ ଧନ ସମ୍ପତ୍ତି ପାଇଁ କିଛି ବି କରିପାର ତମେ, ହେଲେ ନିଜର ଘର ପରିବାର ଦୋଷକୁ କାହା ଆଗରେ ନ ଦେଇ ଦିଅନ୍ତୁନି। କାହା ଆଗରେ ଯାଇ କହିଲେ ବି କେହି ଶୁଣିବେନି। ମୁଁ ଜାଣିଛି ପ୍ରଭୁ ବନ୍ଧୁ। କାହିଁକି ନା ଆମର ଘର ପରିବାରଟା ହିଁ ଆମ ଉପରେ ନିର୍ଭର କରେ। ଆମେ ଯଦି ତା ଆଗରେ ଯାଇ ବାଡ଼େଇ ପିଠେଇକିରି କହିବା କିଛି ଲାଭ ହେବନି। ବରଂ ସେ ଲୋକ ଆମକୁ ଓଲଟି ଘୃଣା କରିବେ, ଆମ କଥାକୁ ନେଇକି ତା ଆଗରେ କହିଲେ କିଛି ଲାଭ ନାହିଁ। ସେ ଯେତେବେଳେ ତୁମକୁ ଯେତେବେଳେ ଅପମାନ କରିବେ ସେତେବେଳେ କିଛି ନଥିବ ତୁମଠି। ତୁମେ ଯୁଆଡ଼େ ଯିବ ଖାଲି ଘୃଣା ହିଁ ପାଇବ। ତେଣୁକରି ଏ କଥା କାହା ଆଗରେ ନ କହିବାଟା ହିଁ ଠିକ୍। ଆସନ୍ତୁ ଦେଖିବା ଆଗକୁ ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ଯୋଗଦାନ ଦେବାକୁ ଅନୁରୋଧ କରୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବୁବେଳେ ପାଇଁ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଣିଦେବୁ। ନମସ୍କାର, ଜୟ।